ହାଇ ଫ୍ରେଣ୍ଡସ୍, ମୁଁ ଟିଟୁ। ଆପଣ ସମସ୍ତଙ୍କୁ ପୁଣି ଥରେ ଟେକ୍ନିକାଲ ଟିଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଅନେକ ସମୟରେ ବଡ଼ ବଡ଼ ଗେମର୍ସ ବା ଟେକ୍ ୟୁଟ୍ୟୁବର୍ସ ମାନଙ୍କ ଡେସ୍କଟପ୍ ଦେଖିଥିବେ, ଯେଉଁଠି ୱାଲପେପର ଗୁଡ଼ିକ ମୁଭ୍ କରୁଥାଏ ବା ଚାଲୁଥାଏ। ଦେଖିବାକୁ ବହୁତ ପ୍ରିମିୟମ୍ ଲାଗେ ନା? ତେବେ ଆପଣ ବି ନିଜର ସାଧାରଣ ଲାପଟପରେ ଏମିତି ଲାଇଭ୍ ୱାଲପେପର ଲଗେଇ ପାରିବେ, ସେଇଟା ବି ସମ୍ପୂର୍ଣ୍ଣ ମାଗଣାରେ। ତ ଚାଲନ୍ତୁ ଜାଣିବା କେମିତି। ସର୍ବପ୍ରଥମେ ଆପଣଙ୍କ ପିସିରେ ଥିବା ମାଇକ୍ରୋସଫ୍ଟ ଷ୍ଟୋରକୁ ଓପନ୍ କରନ୍ତୁ। ଏହା ସବୁ ୱିଣ୍ଡୋଜ୍ ଲାପଟପ୍ରେ ଥାଏ ଏବଂ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଲାଇଭଲି ୱାଲପେପର। ମନେ ରଖନ୍ତୁ, ଏହା ଏକ ଓପନ୍ ସିକ୍ୟୁର ସଫ୍ଟୱେର୍, ତେଣୁ ଏହା ସମ୍ପୂର୍ଣ୍ଣ ସେଫ୍ ଏବଂ ଫ୍ରି। ସାଙ୍ଗମାନେ, ଏବେ ଗୋଟେ ଜରୁରୀ କଥା କହୁଛି। ଅନେକ ଭାବନ୍ତି ଲାଇଭ୍ ୱାଲପେପର ଲଗେଇଲେ ପିସି ସ୍ଲୋ ହେଇଯିବ, କିନ୍ତୁ ଲାଇଭଲି ୱାଲପେପରର ଖାସିୟତ ହେଉଛି, ଯେତେବେଳେ ଆପଣ କୌଣସି ଗେମ୍ ଖେଳିବେ ବା ଅନ୍ୟ କାମ କରିବେ, ଏହା ବ୍ୟାକଗ୍ରାଉଣ୍ଡରେ ପ୍ୟୁଜ୍ ହୋଇଯାଏ, ଯାହାଫଳରେ ଆପଣଙ୍କ ପିସିର ପରଫର୍ମାନ୍ସ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏହି ଆପ୍ଟିକୁ ଇନଷ୍ଟଲ୍ କରି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ଡିଫଲ୍ଟ ଲାଇଭ୍ ୱାଲପେପର ଦେଖାଯିବ। ଆପଣ ସେଥିରୁ ଯେକୌଣସି ଗୋଟିଏକୁ ସିଲେକ୍ଟ କଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ। ଯଦି ଆପଣଙ୍କୁ ନିଜର କୌଣସି ଭିଡ଼ିଓ କିମ୍ବା ପସନ୍ଦର ଏନିମି ନେଚର ଭିଡ଼ିଓ ଲଗାଇବାକୁ ଅଛି, ତେବେ ଆପ୍ ଭିତରେ ଥିବା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜ ଫାଇଲ୍ସରୁ ସେହି ଭିଡ଼ିଓଟିକୁ ସିଲେକ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜି ହିଁ ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଡେସ୍କଟପ୍କୁ ଏକ ନୂଆ ଲୁକ୍ ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜି ହିଁ ଏହାକୁ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଡେସ୍କଟପ୍କୁ ଏକ ନୂଆ ଲୁକ୍ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ଏମିତି ଟେକ୍ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।